नामांकन पत्र दाखल सह शक्ति प्रदर्शन कले बासंती हेम्रम पूर्वतन मंत्री बासंती हेम्रम बीजेडी दल पक्षर करजा निर्वाचन मंडली विधायिका नामांकन पत्र दाखल कले निजर प्रिय नेता नामांकन पत्र दाखल करवा जा करजा निर्वाचन कोण अनुकोण हजार हजार संख्यार बीजेडी कर्मी करजिया पहुंचे फरेस्ट अफिस्टर एक विशाल राली कर करजिया उपजिलापा कार्यालय में पहुंच प्रार्थीपत्र दाखल करते ନିଆରେ ଜଳିଗଲା ଦୁଇ ବଖରା ଜଳିଗଲା ଦୁଇଟି ଗୋରୁ ଗୁହାଳ ତିନୋଟି ପାଳଗଦା ପାଲଣା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତର ରୋହିଲା ଗାଁର ହୃଦାନନ୍ଦ ସାହୁ ଏବଂ ତାଙ୍କ ବଡ଼ ଭାଇ ଈଶ୍ୱରଚନ୍ଦ୍ର ସାହୁଙ୍କର ଦୁଇଟି ଗୋରୁ ଗୁହାଳ ଘର ଦୁଇଟି ରହିବା ଘର ସହିତ ଦୁଇଟି ପାଳଗଦା ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ସେହି ଗାଁର ତ୍ରିପୁର ସାହୁଙ୍କର ମଧ୍ୟ ଏକ ପାଳଗଦା ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ନିଆଁ ଲାଗିବାର ପ୍ରାୟ ଦୁଇ ଘଣ୍ଟା ପରେ ପାଲଡ଼ାରୁ ଦମକଳ ଆସି ପହଞ୍ଚିବା ପୂର୍ବରୁ ଘର ସହିତ ବାଳକଦା ସମ୍ପୂର୍ଣ୍ଣ ଜଳିପୋଡ଼ି ଧୂଳିସାତ ହୋଇଯାଇଥିଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସର୍ବପ୍ରଥମେ ନିଜ ଇଷ୍ଟଦେବୀ ଗ୍ରାମ ଦେବଦେବୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ ପଦ୍ମପୁର ଅଶୋକପୁରିଆ ସାଧାରଣ ନିର୍ବାଚନୀ ସଭା ହୋଇଥିଲା ଅନୁଷ୍ଠିତ ବିଜେପି ବରିଷ୍ଠ ନେତା ତଥା ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କର ଜନହିତକାରୀ ଯୋଜନା ଉପରେ ଭୋଟରଙ୍କୁ ଉଦ୍ବୋଧନ ଦେଇଥିଲେ ଶିକ୍ଷା ବିକାଶ ସଂସ୍ଥା ଓଡ଼ିଶା ଶୁକ୍ରବାର ଦିନ ଦିବା 11 ଘଟିକା ସମୟରେ ଶିକ୍ଷା ବିକାଶ ସଂସ୍ଥା ଓଡ଼ିଶା ପକ୍ଷରୁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଘାତିକିଆଠାରେ ପ୍ରାଦେଶିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଯାଇଛି ଏହି ଉଦ୍ଘାଟନ ଶିବିରରେ ଡକ୍ଟର ଶରତ କୁମାର ବିଶ୍ୱାଳ ଅବସରପ୍ରାପ୍ତ ନିର୍ଦ୍ଦେଶକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ଭୁବନେଶ୍ୱର ମୁଖ୍ୟ ଅତିଥି ଡକ୍ଟର ଦିଗଜ ବ୍ରହ୍ମା ଅବସରପ୍ରାପ୍ତ ଅଧ୍ୟକ୍ଷ କୋରାପୁଟ ଡିଏଭି ସ୍କୁଲ ସମ୍ମାନିତ ଅତିଥି ଭାବେ ଶିବିରରେ ଉପସ୍ଥିତ ରହି ଶିବିରଟିକୁ ଉଦ୍ଘାଟନ କରିଥିଲେ ଶିକ୍ଷା ବିକାଶ ସଂସ୍ଥାର ସଭାପତି ନବଘନ ବାରି ସଭାକାର୍ଯ୍ୟ ପରିଚାଳନା କରିଥିଲେ